ଆପଣମାନେ ଦେଖୁଛନ୍ତି ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ନିକୁ ଯଦି ଭିଜିଟ୍ କରିଥିବେ ନିହାତି ସବସ୍କ୍ରାଇବ୍ କରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଯେନ୍ଟା ଆସିଲା ଆଜ୍ଞା କାଲି ଆସିବ ପଇସା ଆଜ୍ଞା। ଆପଣମାନେ କେନ୍ତା ଭାବରେ ପାଇବେ କାଣା କଲେ ପାଇବେ ଆଜ୍ଞା ଆପଣମାନେ ନେଇ ପାଇଥିବେ ବୋଲେ 1 ନମ୍ବର ଯେନ୍ଟା ଟଙ୍କା ଗୋଟେ ଆପଣମାନଙ୍କୁ ଯେ ମାଆ ମାନଙ୍କୁ ପଡ଼ୁଥିଲା ଟଙ୍କାଟେ ଯେନ୍ଟା ପଡ଼ୁଥିଲା ଏବେ ଆଉ ସେ ସିଷ୍ଟମ୍ ନେଇନ ପହିଲା ନମ୍ବର କିସ୍ତିରେ ହେନ୍ତା କରୁଥିଲେ ଏବେ ଯେନ୍ଟା ଗୋଟେ ପ୍ଲାଟଫର୍ମରେ ଭାଇରାଲ ହେଉଛି ଯିବ ଯାଉଛି ଯେ ଯେନ୍ଟା ଟଙ୍କାଟେ ଆପଣମାନଙ୍କୁ କାଲକେ ଯିବା ମିଲବାକେ ଯାଉଛି ଆଜ୍ଞା ସୁଭଦ୍ରା ଯୋଜନା ଯେନ୍ଟା ରହିଲା 5,000 ଟଙ୍କା ଆଜ୍ଞା 5,000 ଟଙ୍କା ଆପଣମାନଙ୍କୁ ମିଲବାକେ ଯାଉଛି ଆପଣମାନେ ଦେଖିପାରୁଥିବେ ଆଜି ହେଲା ଆପଣମାନେ ଦେଖିପାରିବେ 5,000 ଟଙ୍କା ପାଇବେ ତ ଆଜି ହେଲା 8 ତାରିଖ ଆଜ୍ଞା ଆଜି ହେଲା 8 ତାରିଖ କାଲି ପାଇବେ 9 ତାରିଖ ଦିନ ଆପଣମାନେ ସୁଭଦ୍ରା ଯୋଜନା ଯେନ୍ଟା 5,000 ଟଙ୍କା ପାଇବେ ଆପଣମାନେ 1 ନମ୍ବର ଟପିକଟା ହେଲା ଆଜ୍ଞା ଡିବିଟି ଆପଣମାନେ ଯଦି ଡିବିଟି ଯଦି ଅନ୍ ନାଇଁ ନେ ଆପଣମାନେ କେବେ ବି ନେଇ ଫୋନ୍ ଡାଉଟ୍ ଜାଣିଥିବେ ଏଇ କଥାରୁ ଗୋଟେ ମନେ ରଖିଥିବେ ଆଜ୍ଞା ମନେ ରଖି ଏଇ କଥାଟା କେବେ ବି ନେଇ ଭୁଲବେ ଆପଣମାନେ ଯଦି ଡିବିଟି ଅନ୍ ନାଇଁ ନେ ଆପଣମାନେ କେବେ ବି ଆପଣମାନଙ୍କୁ ଡିବିଟି ମାଧ୍ୟମରେ ପଇସାଟା ପଡ଼ୁଛେ କି ଯଦି ଆଧାର ଲିଙ୍କ୍ ଯଦି ନେଇଥିବେ ଆପଣ ମୋବାଇଲ ଖାତାରେ ଯଦି ଆପଣମାନେ କେବେ ବି ନେଇ ପାଉନା ଏଇଟା ଗୋଟେ ଜାଣି ରହୁଥିବେ ଡିବିଟି କେନ୍ତା ହିସାବ ଭାବରେ ଆପଣମାନେ ଘରେ ବସିକରି ଡିବିଟି ଅନ୍ କରିବେ ଆଜ୍ଞା ଆମ ଚ୍ୟାନେଲରେ ଭିଡ଼ିଓ ଅଛି ଆପଣମାନେ ଟିକେ ଟିକେ করে ଆପଣ ବିନା ସ୍କିପ୍ କରି ଭିଡ଼ିଓ ଦେଖିବେ ଆପଣ ନିହାତି ଜାଣିପାରିବେ ଯଦି ଆପଣମାନେ ଯଦି ସ୍କିପ୍ କରିବେ କେବେ ବି ଜାଣି ନାଇଁ ପାରନ୍ ଆପଣମାନେ ଦେଖିବେ ବି ଆପଣମାନେ ଆମ ଚ୍ୟାନେଲ ସବୁ କିଛି ପାଇପାରିବେ ଆଜ୍ଞା ଯେ 9 ତାରିଖ ଆସିବାକୁ ଯାଉଛି 5,000 ଟଙ୍କା ଆପଣମାନେ ଡିବିଟି ଆଧାର ଲିଙ୍କ୍ ଯେନ୍ଟା ଆପଣମାନେ ବ୍ୟାଙ୍କରେ ବହୁତ ପ୍ରକାର ଲୋକମାନେ ଯାଉଛନ୍ତି ଆଜ୍ଞା ଆମ ଡିବିଟି ଅନ୍ କରିଦେବେ ବ୍ୟାଙ୍କ ବାଲେ କୌଣସି କେବେ ବି ନେଇ କରିଦିଅନ୍ ଆଜ୍ଞା ଆପଣମାନେ ଆମ ଭାଇ ଗୋଟେ ହେନ୍ତା ହେଲା ଯେ ଡିବିଟି ଅନ୍ କରବାକେ ଯାଇଥିଲେ ଆଜ୍ଞା ଆପଣମାନେ ସେମାନେ ନେଇ କରବା ତାହେଲେ ତକ ଆଜ୍ଞା ଯେନ୍ଟା ହେଇଗଲା ମାସେ ଖଣ୍ଡେ ହେଇଗଲା ଆଜ୍ଞା ଡିବିଟି ଅନ୍ କରବା ଲାଗି ମ୍ୟାପିଂ ସିଡ଼ିଂ କରବା ଲାଗି ଯାଇଥିଲୁ ଆପଣମାନେ ଯଦି ନ୍ୟୁଜ୍ ଚ୍ୟାନେଲ୍କେ ଭଲ ଲାଗଲା ତ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ করবাটা নেই ভুলবে আগে এটা ଗୋଟେ জানি ରଖିତେ ডিবিটি মাধ্যমରେ একা পয়সাটা আইছি ল্যান্ড সেডিং করবে ଆପଣମାନେ 9 ତାରିଖଟା ପଇସା আসবা ଆପଣମାନେ କିଛି ଚିନ୍ତା କରନ୍ ନାହିଁ ଆପଣ ଯଦି ଡିବିଟି ଯଦି ଅନ୍ ଅଛି ଆପଣମାନେ କିଛି ଅସୁବିଧା ନାହିଁ ଆପଣମାନେ ୱେଟ୍ କରୁନ୍ ଆପଣମାନଙ୍କୁ ନିହାତି ପଇସାଟା আসବା ଆଜ୍ଞା ଆପଣମାନେ ଆର୍ ଗୋଟେ କଥା ମନେ ରଖିବେ ଆପଣମାନେ ଯେନ୍ଟା ଷ୍ଟାଟସ୍ କେନ୍ତା ଭାବରେ ଚେକ୍ করবে ଆଜ୍ଞା ଯେନା କଲ୍ ସେଣ୍ଟର ଆଜ୍ଞା ଆପଣମାନେ କଥା କହି ଆପଣମାନେ ବରା ଅସୁବିଧା କରିଦେବେ ଆଜ୍ଞା ବରା କରିଦେବେ ଆଜ୍ଞା ଜାଣିଲ କି ନି ଆପଣମାନେ ଯେନ୍ତା ଉଠାଲେ ବି ଆପଣମାନଙ୍କୁ କଥା ନେଇ ହେବ ଆଜ୍ଞା ଆପଣମାନେ କିଛି କରବାର ନାଇଁ ଆପଣମାନେ ୱେଟ୍ କରୁନ୍ ଆଉ ଭଲ ଲାଗଲେ ତ ଲାଇକ୍ করবে ସେୟାର করবে ସବସ୍କ୍ରାଇବ୍ করবাটা ନାଇଁ ভুলবে ଆଜ୍ଞା।